ଭାଷା ଆନ୍ଦୋଳନ ଏ ଯେତିକି ଦିନ ହେଲା ଚାଲିଲାଣି, ମୁଁ ପ୍ରାୟ ଅଧିକାଂଶ ଦିନ ସେଠିକି ଯାଉଛି ମୋର ଉପସ୍ଥିତି ଦେବା ପାଇଁ। ୟା ଭିତରେ ମୁଁ ବିଭିନ୍ନ ବ୍ୟକ୍ତିଙ୍କଠାରୁ ବିଭିନ୍ନ ପ୍ରକାରର କଥା ସଂଗ୍ରହ କରିଛି ଯେଉଁ ଭାଷା ଆଉ ଆନ୍ଦୋଳନ ବିଷୟରେ। ଭାଷା ମୋ ସମ୍ପର୍କରେ ମୋର ସେମିତି କିଛି ଅଧିକ ଜ୍ଞାନ ନଥିବା ସତ୍ତ୍ୱେ ଭାଷା ପ୍ରତି କାହିଁକି ଆକୃଷ୍ଟ ହୋଇପଡ଼ୁଛି ମୁଁ ଜାଣୁନି। ହୋଇପାରିଥାଏ ମୋର ଇଂଲିଶ ଜ୍ଞାନ ଦକ୍ଷତା କମ୍ ଏବଂ ମୋର ଭାବ ବ୍ୟକ୍ତ କରିବାକୁ ଏକମାତ୍ର ଭାଷା ହେଉଛି ମୋ ମାତୃଭାଷା ଓଡ଼ିଆ। ଯଦି ମୋର ଭାଷା ଅଛି ଏବଂ ଯଦି ପୃଥିବୀର ସବୁ ଉନ୍ନତ ରାଷ୍ଟ୍ର ସେମାନଙ୍କ ଭାଷା ପାଇଁ ଉନ୍ନତ, ଆମେ ଓଡ଼ିଆ ଯଦି ଓଡ଼ିଆ ଭାଷାରେ ଆମ ଚେତନାକୁ ବ୍ୟକ୍ତ କରିପାରୁଛୁ, ଆମ ଭାବନାକୁ ବ୍ୟକ୍ତ କରିପାରୁଛୁ, ଆମେ ଇଂଲିଶର ଆଶା ସାହାରା କାହିଁକି ନେବୁ? ଏଇ ଭାବରେ, ଏଇ ଚିନ୍ତାରେ, ଏଇ ଭାବନା ନେଇକରି ମୁଁ ଭାଷା ଆନ୍ଦୋଳନ ସହିତ ସାମିଲ ହେଇଛି। ସାମିଲ ହେଲା ପରେ ଗୋଟିଏ ଜିନିଷ ଠଉରେଇଲେଣି ଏଠି ଯେ ଅନେକ ପ୍ଲାଟଫର୍ମ ଭଳି ଏଠି ବି ବିଭିନ୍ନ ବିଭକ୍ତିକରଣ ବା ଗୋଷ୍ଠୀରେ ଆତ୍ମପ୍ରଚାରରେ ଅନେକ ବ୍ୟକ୍ତି ବା ଅନେକ ଗୋଷ୍ଠୀ ବ୍ୟସ୍ତ ଥିଲେ ଅତୀତରେ। ଏଇ ଭାଷା ଆନ୍ଦୋଳନ ଯେଉଁଟା ଚାଲିଛି ବର୍ତ୍ତମାନ, ଏଥିରେ ଗୋଷ୍ଠୀ ବା ବିଭକ୍ତିକରଣ ଅଛି ବୋଲି ମୁଁ ଭାବିପାରୁନି। କାରଣ ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ମୁଁ ପ୍ରଥମେ ନିବେଦନ କରିଥିଲି ବୈଷ୍ଣବ ପରିଡ଼ାଙ୍କର ସେ ଯେଉଁ ଭାଷା ସମ୍ମିଳନୀକୁ। ସେମାନେ ଆସିଥିଲେ, ଡକ୍ଟର ନିତ୍ୟାନନ୍ଦ ଶତପଥୀ, ଡକ୍ଟର ବିଜୟ ମହାନ୍ତି, ସେମାନେ ଗୋଟେ ଦିନ ଭାଷା ଆନ୍ଦୋଳନ ଆଟେଣ୍ଡ କରିଥିଲେ। ଦେବେନ୍ଦ୍ର ଦାସ, ଯିଏକି ଜୀବନ ସାରା ଓଡ଼ିଆ ପାଇଁ ପାଗଳ ହେଇଛି, ସେ ବି ଆସିଥିଲେ ଗୋଟେ ଦିନ ଆଟେଣ୍ଡ କରିବା ପାଇଁ। ମୁଁ ସେଠି ଗୌରହରି ଦାସଙ୍କୁ ଦେଖିଛି, ଅସିତ ମହାନ୍ତିଙ୍କୁ ଦେଖିଛି, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କୁ ଦେଖିଲି, ଖାରବେଳ ସ୍ୱାଇଁଙ୍କୁ ଦେଖିଲି, ସେଠି ବିଜୟ ମହାନ୍ତିଙ୍କୁ ଦେଖିଲି, ମୁଁ ସେଠି ଅଶ୍ରୁମୋଚନକୁ ଦେଖୁଛି। ସବୁ ସେକ୍ସନ୍, ସବୁ ଦିଗରୁ, ସବୁ ଗୋଷ୍ଠୀରୁ ସେ ଲୋକ ଆସି ସାମିଲ ହେଉଛନ୍ତି ଏଇଥିପାଇଁ ଯେ ହୁଏତ ଭାଷା ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ବାଧ୍ୟ ହେବେ। ଏକ ପ୍ରକାରର ସରକାର ବାଧ୍ୟ କାହିଁକି ହେବେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। 54 ମସିହାରେ ଯଦି ଭାଷା ଆଇନଟି ହେଇଛି ଆମର, ତାକୁ ଲାଗୁ କରିବାର ଅସୁବିଧା କେଉଁଠି ଅଛି? ଭାଷା ଆଇନ ଲାଗୁ ଯଦି ଅସୁବିଧା କେଉଁଠି ଅଛି, ସେ ସମସ୍ୟା ଗୁଡ଼ାକୁ କ'ଣ ସମାଧାନ କରିହେବନି? ଆଉ ସମାଧାନର ବାଟ କ'ଣ ଏତେ ଅଡ଼ୁଆ? ଯଦି ଆପଣ ଇଂଲିଶକୁ ଦ୍ୱିତୀୟ ଭାଷା ଭାବରେ ନିଅନ୍ତି, ଏଠି ଯେକୌଣସି ଭାଷାକୁ ଦ୍ୱିତୀୟ ଭାଷା ଭାବରେ ନେଇପାରିବେ। ପ୍ରଥମ ପ୍ରାଥମିକ ଭାଷା ପରେ ଓଡ଼ିଆକୁ ଗ୍ରହଣ କରିନେଲେ ଅସୁବିଧା କାହାର ଏବଂ କେଉଁଠି ହେଉଛି, ସେ କଥା ଆମେ କେହି ବି ବୁଝିପାରୁନୁ। ଅତି କମ୍ରେ ମୁଁ ତ ବୁଝିପାରୁନି। ଏଠି ଗୁଡ଼ାଏ ଆଡ଼ୁ ମୁଁ ଶୁଣୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାଳେ ଅସୁବିଧା ହେଇଯିବ। ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ, ସେ ତ ଓଡ଼ିଆ ଜାଣିବେନି କେବେ, ଆସୁଛନ୍ତି ଆମଦାନୀ ହେଇକିରି ବାହାରୁ। ଆମଦାନୀ ଭୁଲ ଶବ୍ଦ କହିଲି, ତଥାପି ମୁଁ ଯେଉଁ ମତିରେ ଅଛି, ଗତିରେ ଅଛି, ବର୍ତ୍ତମାନ ମୁଣ୍ଡରୁ ବାହାରି ଆସୁଛି, ତାର ଅଲ୍ ଇମ୍ପୋର୍ଟେଡ଼। ଓଡ଼ିଆ ଲୋକ ଯେ ହେବେ କିଛି ଗ୍ୟାରେଣ୍ଟି ନାହିଁ। ଓଡ଼ିଆ ଲୋକ ଯାଇ ବାହାରେ ହେଉଛନ୍ତି, ବାହାର ଲୋକ ଆସି ଓଡ଼ିଆ ରାଜ୍ୟପାଳ ହେଉଛନ୍ତି। ରାଜ୍ୟପାଳଙ୍କ ପାଇଁ ଓଡ଼ିଆ ବାଧ୍ୟତାମୂଳକ କରାଯାଇପାରିବ କି? ସେମିତି ଯଦି କୌଣସି ନିର୍ବାଚିତ ପ୍ରତିନିଧି ଶ୍ରୀ ଅକ୍ଷର ବିବର୍ଜିତ ହେଇଥିବେ, ସେ ଓଡ଼ିଆ ଲେଖିବେ କେମିତି? ଯଦି ଶ୍ରୀ ଅକ୍ଷର ବିବର୍ଜିତ ନ ହେଇ ଜଣେ ନିର୍ବାଚିତ ପ୍ରତିନିଧି ହେଇପାରିବ, ତାହେଲେ ସେଇଟା ଏବେକାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲାଗୁ କରିଦେଲେ ଅସୁବିଧା କ'ଣ? ଓଡ଼ିଆରେ ଶ୍ରୀ ଅକ୍ଷର ବିବର୍ଜିତ ଯଦି କୌଣସି ଆଇନରେ ସାମିଲ ହେଇପାରନ୍ତା, ଇଣ୍ଟରପ୍ରିଟର ବି ସେମାନେ ରଖିପାରିବେ, ତାଙ୍କ କଥା ଆଉ ଜଣେ ଓଡ଼ିଆରେ କହିବ, ଯେମିତି ବିଶ୍ୱସ୍ତରରେ ହେଉଛି, ସେଇଟା ବି କରିପାରିବେ। ଯେ ସେ ପ୍ରକାର, ଏଇ ପ୍ରକାର ଅନେକ ବାଟ ଥାଇକିରି ଯେ ଭାଷା ଆଇନକୁ ଲାଗୁ କରିବା ପାଇଁ ସରକାର କାହିଁକି ହେଳା କରୁଛନ୍ତି, କାହିଁକି ବିଳମ୍ବ କରୁଛନ୍ତି ଏବଂ କାହିଁକି ଚୁପ୍ ହେଇ ବସୁଛନ୍ତି? କୌଣସି ପ୍ରକାର ଆଲୋଚନା ନାହିଁ, ପର୍ଯ୍ୟାଲୋଚନା ତ ନାହିଁ, ସମାଲୋଚନା ଖାଲି ଚାଲିଛି। ସମାଲୋଚନା ସମସ୍ୟାର ବାଧା ସମାଧାନ ହେଇପାରିବ, ସେ ସମ୍ପର୍କରେ ମୁଁ ବହୁତ ସନ୍ଧାନ। ମୁଁ ୟା ଭିତରେ ସୁଭାଷ ପଟ୍ଟନାୟକ, ଯିଏକି ଭାଷା ଆନ୍ଦୋଳନର ଅଧ୍ୟକ୍ଷ, ତାଙ୍କୁ ପଚାରିଥିଲି ଏବଂ ମୋର ଜଣେ ଅତି ଭାବର ବନ୍ଧୁ ଭାବରେ ମୁଁ ତାଙ୍କୁ ମନରେ ରଖିଥିଲି। ତାଙ୍କୁ ଭେଟିଲି ପ୍ରଥମ ଥର ପାଇଁ ରବି କାନୁନଗୋ। ସେ ଦୁଇ ଜଣଙ୍କୁ ଭେଟିଛି ଏବଂ ଆଉ ଜଣେ ବନ୍ଧୁ ମୋର ଅତି ପଥ ପ୍ରଦର୍ଶକ କଲି ମୋ ଜୀବନରେ ଅତ୍ୟୁକ୍ତି ହେବନି, ଅଧ୍ୟାପକ ବିଶ୍ୱରଞ୍ଜନ। ଏ ତିନି ଜଣଙ୍କ କଥାରୁ ମୁଁ ଯାହା ଭାବିଛି ଯେ ଭାଷା ଆନ୍ଦୋଳନରେ ଗୋଷ୍ଠୀ କନ୍ଦଳ ବା ଗୋଷ୍ଠୀ ସମସ୍ୟା ହେଉଛି ଆମ ସମସ୍ୟା, ଯାହାର ଫାଇଦା ସରକାର ଉଠାଉଛନ୍ତି ଏବଂ ସେମାନଙ୍କୁ ସେଇଟା ସରକାର ସେ କାହିଁକି ଏଇ ଯେଉଁ ଆନ୍ଦୋଳନରେ ଗୋଷ୍ଠୀ ସମସ୍ୟା ଏବଂ କନ୍ଦଳଟା ତାଙ୍କୁ ସୁହାଉଛି ମୁଁ ଜାଣିନି। ସମସ୍ତଙ୍କୁ ଏକ କରିବାର ଦାୟିତ୍ୱ ସରକାରଙ୍କର ନହେଲେ ଯଦି ଆମର ହେବା ଉଚିତ, ତ ଆମେ ସମସ୍ତେ ଏକ କାହିଁକି ହେବାନି? ଏ ଆତ୍ମପ୍ରଚାରର ଏଇଟା ତ ଦିଗ ନୁହେଁ, ପ୍ଲାଟଫର୍ମ ନୁହେଁ। ଯଦି ଭାଷା ପାଇଁ ଆଇନ ପ୍ରଣୟନ ବା ଆଇନ ଦରକାର, ଲକ୍ଷ୍ୟ ଆମର ଏକ, ତେବେ ଆତ୍ମପ୍ରଚାରର ଉପଲକ୍ଷ୍ୟରେ ଆମେ ଏତେ ମାତିଛେ କାହିଁକି ଅତୀତରେ? ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମେ ଆସନ୍ତୁ ସମସ୍ତେ ଏକ ହେବା ଗୋଟିଏ ଲକ୍ଷ୍ୟ ନେଇକରି। ଯଦି ଆମର ଭାଷା ଲକ୍ଷ୍ୟ, ଭାଷାର ଆଇନ ପ୍ରଚଳନ ଲକ୍ଷ୍ୟ, ସେଇ ଲକ୍ଷ୍ୟ ନେଇକରି ଯଦି ଆମେ ସବୁବେଳେ କାନ୍ଦୁଛେ, ରାସ୍ତାକୁ ଓହ୍ଲୁଛେ, ଭାବୁଛେ ସବୁବେଳେ, ତେବେ ସେଇ ଲକ୍ଷ୍ୟ ନେଇକି ସମସ୍ତେ ଏକ ହୁଅନ୍ତୁ, ସରକାରଙ୍କୁ ଏକ କରାନ୍ତୁ, ସରକାରଙ୍କ ସମସ୍ୟା ବୁଝନ୍ତୁ, ସମାଧାନ ବାଟ ଆପେ ଆପେ ବାହାରିବ। ଭାଷା ଆଇନ ହେବାରେ କୌଣସି ଅସୁବିଧା ରହିବ ନାହିଁ। ଶେଷ କଥା ହେଉଛି, ଆମେ ଭାଷା ଆଇନ ପ୍ରଣୟନ କାହା ପାଇଁ କରୁଛେ? ଆମର ଉତ୍ତର ପିଢ଼ି ପାଇଁ। ସେମାନେ ପ୍ରସ୍ତୁତ ତ? ଏ ଆଇନ ସେମାନଙ୍କ ପାଇଁ ଅସୁବିଧା ହେବନି ତ? ଏ ପ୍ରଶ୍ନ ଆମେ ଆମକୁ ବା ନିଜକୁ ବି ପଚାରିବା ଦରକାର। ଆଉ ଯଦି ଆମକୁ ବି ସେଇଟା ଅଡ଼ୁଆ ଅସୁବିଧା, ଆଉ ଯଦି ଏଇ ଅସୁବିଧା ସକାଶେ ସରକାର ପଛଘୁଞ୍ଚା ଦେଉଥାନ୍ତି, ସେମାନଙ୍କ ସହିତ ବସିକିରି ଲକ୍ଷ୍ୟ ଏକ, ସମସ୍ୟା ଅନେକ, ତା ବାଟ ବାହାରିବା ଏତେ ଦୁରୂହ ବ୍ୟାପାର ନୁହେଁ ବୋଲି ମୁଁ ଭାବୁଛି। ଧନ୍ୟବାଦ।